ଯାଇ ନୁହନ୍ତି ଆପଣ ହ୍ୟାଣ୍ଡେଲ ଲକ୍ କରିବନି ପଳେଇବେ ଆଉ ନେଇଯିବା କଥା ଆଉ କେମିତି କ'ଣ ଆପଣ ନିଅନ୍ତି ବହୁତ କାଇଦା ମୁଁ ସେଇଠି 10-15 ମିନିଟ୍ ଆଗେ ଗାଡ଼ି ଉପରେ ଆଗେ ବସିବି ମାନେ ଅନ୍ୟ ଲୋକର ଗାଡ଼ି ଉପରେ ମାନେ ତା ଯୋଉ ଦେଖିଥିଲି ଗୋଟେ ଜାଗା ଗାଡ଼ିଟା ରଖିଦେଇକି ଭଦ୍ରଲୋକ ପଳେଇଲେ ମୁଁ ସେଇ ଖଣ୍ଡ ଦୂରରେ ଥିବି ମୁଁ ଯିବି ଗାଡ଼ି ଉପରେ ଧୀରିକି ବସିବି ତା ଗାଡ଼ି ଉପରେ ଯେମିତି ମୁଁ ମାଲିକ ବସିବି 10 ମିନିଟ୍ ଲକ୍ଷ୍ୟ କରିବି ଲକ୍ଷ୍ୟ ମୁଁ ଦେଖୁଛି ନା ମାଲଟା କୁଆଡ଼େ ଯାଉଛି ଗାଡ଼ିଟା ରଖିଦେଇକି ମୋ ପାଖରେ ଚାବି ଗାଡ଼ି ଥିବ ସେଇଠି ଫିଟେଇବି ଫିଟିଗଲା ମୋର ଚାବି ଗାଡ଼ି ସାର୍ ସବୁ ଫିଟିବ ଆପଣଙ୍କ ଗାଡ଼ି କ'ଣ ଫିଟେଇଦେବି ମୁଁ ଫିଟେଇଦେଲି ତାପରେ ଇଭିନ୍ ଯେଉଁ ବସିଥିବି ମାନେ ଗୋଡ଼ଟା ବୁଲେଇଦେବି ମାନେ ଯେଉଁ ଗାଡ଼ିରେ ଯେମିତି ବସନ୍ତି ମାନେ ଫାଳିଆ ବସିଥିବି 2 ଫାଳିଆ କରିଦେଲି ବସିବି ଷ୍ଟାର୍ଟ ମାରିବି ମୋ ବାପ ଗାଡ଼ି ଯେମିତି ସେଗୁଡ଼ା ବି କିଣିବା ଲୋକ ଅଛନ୍ତି ସେଗୁଡ଼ା ଗାଡ଼ି